ନମସ୍କାର ସାଙ୍ଗମାନେ, ଆଜି ଆମେ ଚାଲିଲୁ ସାଇ ବାବାଙ୍କ ଦର୍ଶନ ପାଇଁ ସାଇ ମନ୍ଦିର। ଯେତେବେଳେ ଲାଗେ ପ୍ରଭୁଙ୍କ ଡୋର, ପ୍ରଭୁଙ୍କ ପାଶେ ଆମେ ଯାଉ। ଯିବି ଯିବି ବୋଲି ମନେ ଭାବୁଥାଉ, ଯେ ଯାଏଁ ନ ଡୋର ଲାଗିଛି ପ୍ରଭୁଙ୍କ ଚରଣ ପଶି ହୁଏନି। ଦେଖିଦେଲେ ସାଇ ବାବାଙ୍କୁ ଥରେ, ମନ ଲାଖିଯାଏ ତାଙ୍କରି ଠାରେ। ଥରେ ହେଲେ ସାଇ ବାବାଙ୍କ ଦର୍ଶନ, ମନ ଆତ୍ମା ହୋଇଯାଏ ପୂର୍ଣ୍ଣ। ସାଇ ବାବାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ସାଇ ବାବା କେମିତି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଆଉ ତାଙ୍କର କର୍ମମୟ ଜୀବନ ସବୁ ଏଠି ଦେଖିବାକୁ ମିଳୁ। ଆଉ ଏଠି ସ୍ୱାମୀ ବିବେକାନନ୍ଦ, ରାଣୀ ଲକ୍ଷ୍ମୀବାଇ ଆଉ ମୀରାବାଈଙ୍କ ପରି ବହୁତ ଅମର ମନୁଷ୍ୟମାନଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ପାଖରେ ଚାମୁଣ୍ଡେଶ୍ୱରୀ ମନ୍ଦିର ମଧ୍ୟ ବି ଅଛି। ସତରେ ସାଙ୍ଗମାନେ, ଦେଖିଲେ ପୁରା ଆଖି ଲାଖି ଯାଉଛି। କିଏ? ରକି, ପାଟି କରନା, ଜେଜେ ରାଗିବେ। ଜେଜେ କରିଦେ ମା। ସାଇ ବାବା, ସାଇ ବାବା। ପ୍ରସାଦର ବ୍ୟବସ୍ଥା ମଧ୍ୟ ଥିଲା। ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ଥିଲା। ନମସ୍କାର ସାଙ୍ଗମାନେ, ଆଜି ଆମେ ଚାଲିଲୁ ସାଇ ବାବାଙ୍କ ଦର୍ଶନ ପାଇଁ ସାଇ ମନ୍ଦିର। ଯେତେବେଳେ ଲାଗେ ପ୍ରଭୁଙ୍କ ଡୋର, ପ୍ରଭୁଙ୍କ ପାଶେ ଆମେ ଯାଉ। ଯିବି ଯିବି ବୋଲି ମନେ ଭାବୁଥାଉ, ଯେ ଯାଏଁ ନ ଡୋର ଲାଗିଛି ପ୍ରଭୁଙ୍କ ଚରଣ ପଶି ହୁଏନି। ଦେଖିଦେଲେ ସାଇ ବାବାଙ୍କୁ ଥରେ, ମନ ଲାଖିଯାଏ ତାଙ୍କରି ଠାରେ। ଥରେ ହେଲେ ସାଇ ବାବାଙ୍କ ଦର୍ଶନ, ମନ ଆତ୍ମା ହୋଇଯାଏ ପୂର୍ଣ୍ଣ। ସାଇ ବାବାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ସାଇ ବାବା କେମିତି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଆଉ ତାଙ୍କର କର୍ମମୟ ଜୀବନ ସବୁ ଏଠି ଦେଖିବାକୁ ମିଳୁ। ଆଉ ଏଠି ସ୍ୱାମୀ ବିବେକାନନ୍ଦ, ରାଣୀ ଲକ୍ଷ୍ମୀବାଇ ଆଉ ମୀରାବାଈଙ୍କ ପରି ବହୁତ ଅମର ମନୁଷ୍ୟମାନଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ପାଖରେ ଚାମୁଣ୍ଡେଶ୍ୱରୀ ମନ୍ଦିର ମଧ୍ୟ ବି ଅଛି। ସତରେ ସାଙ୍ଗମାନେ, ଦେଖିଲେ ପୁରା ଆଖି ଲାଖି ଯାଉଛି।